ସ୍ମାର୍ଟ ସିଟି ଭୁବନେଶ୍ୱରରେ ଲୁଟେରାମାନଙ୍କ ରାଜ ପରେ ତାତିଛନ୍ତି ଲୋକେ। ପୋଲିସକୁ ଚ୍ୟାଲେଞ୍ଜ ଦେଇ 24 ଘଣ୍ଟାରେ ହୋଇଛି 4-4 ଲୁଟ। ଗତକାଲି ରାଜଧାନୀରେ ଜଣେ ବ୍ୟବସାୟୀଙ୍କୁ ଖଣ୍ଡାରେ ହାଣି ଲୁଟ୍ କରିବା ପରେ ଆଜି ତାତିଛନ୍ତି ସାଧାରଣ ଜନତା। ପ୍ରତିବାଦରେ ରସୁଲଗଡ଼ ଛକରେ ଟାୟାର ଜାଳି ରାସ୍ତାରୋକ କରିବା ସହିତ ହୋହାଲା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ଘଣ୍ଟା ଘଣ୍ଟା ଧରି ଛକର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ପହଞ୍ଚିବା ପରେ ପାଖାପାଖି 1.5 ଘଣ୍ଟା ପରେ ରାସ୍ତା ଅବରୋଧ ହୋଇଛି। ରସୁଲଗଡ଼ ଗାଁ ଛକରେ କାଲି ବିଳମ୍ବିତ ରାତିରେ ଘଟିଛି ଏପରି ଲୁଟ୍। ଲୁଟ୍ରେ ଆହତ ହୋଇଛନ୍ତି ରସୁଲଗଡ଼ ଛକରେ ଥିବା ତୃପ୍ତି ହୋଟେଲର ମାଲିକ ବୁଲୁ ସାମନ୍ତରାୟ। ତାଙ୍କ ମୁଣ୍ଡ ଏବଂ ଶରୀରରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।